ଦେଖନ୍ତୁ, ଏଇଟା ହେଉଛି କୋରାପୁଟିଆ ଆଦିବାସୀ ଘରର ଦିନବେଳା ଖାଦ୍ୟ, ମାନେ ତରକାରୀ ତିଆରି ହେଉଛି। ଇଆଡ଼େ ଦେଖିପାରୁଥିବେ ଆଳୁ, ବାଇଗଣ, ମୂଳା, ଶିମ୍ବ, ତାପରେ ଝୁଡ଼ୁମ୍ବ ମିଶିଛି। ଆଉ ଇଆଡ଼େ ଅଳ୍ପ ଟିକେ ଟମାଟୋ, ଅଳ୍ପ ଟିକେ ପିଆଜ, 2ଟା କଞ୍ଚା ଲଙ୍କା ନେଇକି ଏବେ ଆମର ଏଠି ଛୁଙ୍କ କରାହବ। ମୁଁ ଫ୍ରାଏ କରିବି ନାହିଁ। ତ ସାଙ୍ଗମାନେ, ଇଆଡ଼େ ଅଳ୍ପ ଟିକେ ମୁଁ ଜିରା ପକାଇଦେଲି। ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଯାହାଫଳରେ କଲର୍ ଆସିବ ତରକାରୀରେ। ଏଠାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ସାଙ୍ଗମାନେ, କୋରାପୁଟିଆ ଆଦିବାସୀ ଘରର ଖାଦ୍ୟ, ଦିନବେଳାର ଖାଦ୍ୟ ଏମିତି ହିଁ ରହିଥାଏ। ଆଉ ଗୋଟେ ହିଁ ତରକାରୀ ହୁଏ, କେବେ କେମିତି 2ଟା ହୁଏ। ଆଉ ପ୍ରାୟ ଟାଇମ୍ ଦିନବେଳା ସମସ୍ତଙ୍କ ଘରେ ସିଝା, ସିଝା ଝୋଳ, ଚାରୁ ଝୋଳ, ଏମିତି ସମସ୍ତଙ୍କ ଘରେ ଗୋଟେ ହିଁ ପ୍ରକାର ତରକାରୀ ହୋଇଥାଏ। ଆଉ ଓଡ଼ିଆମାନଙ୍କର ଭଳିଆ ଯେମିତି ପ୍ରତ୍ୟେକ ଦିନ ତାଙ୍କ ଘରେ ମାନେ ଡାଲି ହୋଇଥାଏ, ପାମ୍ପଡ଼ ଭଜା, ଶାଗ ଭଜା, ବାଇଗଣ, ଦହି ବାଇଗଣ, ମସଲା ବାଇଗଣ, ଏମିତି ସବୁ ବିଭିନ୍ନ ପ୍ରକାର ତରକାରୀ ଆରିକା ହେଇଥାଏ। ବାକି ସେମିତି ଆମ ଆଦିବାସୀ ଘରମାନଙ୍କରେ ହୁଏ ନାହିଁ। ଆଉ ଆମ ଖାସ କରି ଆମ କୋରାପୁଟିଆ ଆଦିବାସୀମାନେ ତ ସେ ସେମିତି ସବୁ ତରକାରୀ ବି ରୋଷେଇ କରି ଜାଣିନାହାନ୍ତି। ତ ସାଙ୍ଗମାନେ, ଏଇ ଆମର ସିମ୍ପୁଲ ସା କୋରାପୁଟିଆ ଆଦିବାସୀମାନଙ୍କର ଖାଦ୍ୟ ରୋଷେଇ। ତ ଦେଖିପାରୁଥିବେ, ଇଆଡ଼େ ମୁଁ ସବୁ ପନିପରିବା ପକାଇଦେଲି। ଆଉ ଏବେ ଆମେ ଭଲସେ ଗୋଳେଇ ଦେବା ତାକୁ। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଆଉ ଏ କୋରାପୁଟିଆ ଖାଦ୍ୟ ପାଇଁ ଆପଣମାନଙ୍କୁ ଭଲ ଯଦି ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ତ ଆମେ ମାନେ ପୁରା ରେଡ଼ି ହେଲେ, ତରକାରୀ ରେଡ଼ି ହେଲେ ଦେଖେଇବି ଆପଣମାନଙ୍କୁ କେମିତି ମୋର କୋରାପୁଟିଆ ସିମ୍ପୁଲ ସା ତରକାରୀ ରେଡ଼ି ହେଉଛି। ତ ଚାଲ।